ନମସ୍ତେ ଅନୁଗ୍ରହପୂର୍ଣ୍ଣା ପ୍ରଭୁ ତୁମରି ସଙ୍ଗରେ ଖ୍ରୀଷ୍ଟଙ୍କ ନାମରେ ମୋର ପ୍ରିୟ ଭାଇ ଓ ଭଉଣୀମାନେ ସର୍ବପ୍ରଥମେ ସମସ୍ତଙ୍କୁ ଜୟ ଯୀଶୁ। ଆସନ୍ତୁ ଆଜି ସର୍ବପ୍ରଥମେ ଆମେ ପ୍ରଭୁଙ୍କର ବାକ୍ୟ ଶୁଣିବା। ସାଧୁ ଲୁକ୍ ଲିଖିତ ସୁସମାଚାର ଅଧ୍ୟାୟ 1:26-30 ଯାଏ। ଷଷ୍ଠ ମାସରେ ଈଶ୍ୱର ଗାବ୍ରିଏଲ ଦୂତଙ୍କୁ ଗାଲିଲି ପ୍ରଦେଶର ନାଜରେତ୍ ସହରର ଏକ କୁମାରୀଙ୍କ ନିକଟକୁ ପ୍ରେରଣ କଲେ। ଏହି କୁମାରୀ ଦାବିଦଙ୍କ ବଂଶଜ ଜୋସେଫଙ୍କ ସହ ବାଗଦତା ହୋଇଥିଲେ। ତାହାର ନାମ ଥିଲା ମାରିଆ। ଦୂତ ତାଙ୍କ ନିକଟକୁ ଆସି କହିଲେ, ନମସ୍ତେ ଅନୁଗ୍ରହପୂର୍ଣ୍ଣା ପ୍ରଭୁ ତୁମରି ସଙ୍ଗରେ। ଏହା ଶୁଣି ମାରିଆ ବିସ୍ମିତ ହେଲେ ଏବଂ ଏହା କି ପ୍ରକାର ସମ୍ବୋଧନ ବୋଲି ଭାବିବାକୁ ଲାଗିଲେ। ଦୂତ ତାଙ୍କୁ କହିଲେ, ମାରିଆ ଭୟ କର ନାହିଁ, କାରଣ ତୁମେ ଈଶ୍ୱରଙ୍କ ଅନୁଗ୍ରହ ପାତ୍ରୀ। ଏହା ଈଶ୍ୱରଙ୍କର ବାକ୍ୟ। ଆମେ ଶୁଣିଲୁ 28 ଦୂତ କହନ୍ତି, ନମସ୍ତେ ଅନୁଗ୍ରହପୂର୍ଣ୍ଣା ପ୍ରଭୁ ତୁମରି ସଙ୍ଗରେ। ଏବଂ 30 ମାରିଆ ଭୟ କର ନାହିଁ, କାରଣ ତୁମେ ଈଶ୍ୱରଙ୍କର ଅନୁଗ୍ରହ ପାତ୍ରୀ। ଈଶ୍ୱରଙ୍କର ଏହି ସନ୍ଦେଶ ଗାବ୍ରିଏଲ ଦୂତ କୁମାରୀ ମାରିଆଙ୍କୁ ଦିଅନ୍ତି। ଦୂତଙ୍କ ମାଧ୍ୟମରେ ଆମେ କୁମାରୀ ମାରିଆଙ୍କର ପରିଚୟ ପାଇଥାଉ। ଏହା କୁମାରୀ ମାରିଆଙ୍କର ପବିତ୍ର, ନିଷ୍କଳଙ୍କ ଏବଂ ପ୍ରଭୁଙ୍କ ପ୍ରତି ଭୟଭକ୍ତି, ଆଜ୍ଞାଧୀନତା ଏବଂ ଅନୁଶାସିତ ଜୀବନର ପ୍ରମାଣ ଦିଏ। ଆଉ ମଧ୍ୟ ଆମେ କହିପାରିବା ଯେ ଏହା ଦୂତଙ୍କ ଦ୍ୱାରା ଉଚ୍ଚାରିତ ଏହି ବାକ୍ୟ କୁମାରୀ ମାରିଆଙ୍କ ପାଇଁ ସ୍ୱର୍ଗରୁ ପ୍ରାପ୍ତ ଗୋଟିଏ ପ୍ରମାଣପତ୍ର କି କୁମାରୀ ମାରିଆ ମାନବ ମୁକ୍ତି ଇତିହାସର ସହପାତ୍ରୀ ଅଟନ୍ତି ବା ଈଶ୍ୱର ତାଙ୍କୁ ଏହି ମାନବ ମୁକ୍ତି ଇତିହାସ ପାଇଁ ଜଣେ ସହପାତ୍ରୀ ହେବା ପାଇଁ ବାଛିଛନ୍ତି, ସେ ଏହା ପାଇଁ ଯୋଗ୍ୟ ଅଟନ୍ତି, ତାହାର ଗୋଟିଏ ପ୍ରମାଣପତ୍ର। ଆମେ କାହାରି ଶିକ୍ଷାଗତ ଯୋଗ୍ୟତାକୁ କିପରି ଜାଣିଥାଉ? ସେହି ବ୍ୟକ୍ତିର ବିଦ୍ୟାଳୟ ବା ମହାବିଦ୍ୟାଳୟରୁ ପ୍ରାପ୍ତ ପ୍ରମାଣପତ୍ର ଦ୍ୱାରା ହିଁ ତାର ଶିକ୍ଷାଗତ ଯୋଗ୍ୟତାକୁ ଆମେ ଜାଣିଥାଉ, କିନ୍ତୁ ତାହା ବ୍ୟକ୍ତିର ବ୍ୟକ୍ତିତ୍ୱର ପରିଚୟ ଦେଇନଥାଏ, କେବଳ ଶିକ୍ଷାଗତ ଯୋଗ୍ୟତାର ପରିଚୟ ଦେଇଥାଏ। ସେଥିରୁ ଆମେ ସେ ବ୍ୟକ୍ତିର ଶିକ୍ଷାଗତ ଯୋଗ୍ୟତାକୁ ହିଁ ଜାଣିଥାଉ। ଦୂତଙ୍କର ସମ୍ବାଦ କୁମାରୀ ମାରିଆଙ୍କର ବ୍ୟକ୍ତିତ୍ୱର ପରିଚୟ ଦିଏ କି କୁମାରୀ ମାରିଆଙ୍କର ବ୍ୟକ୍ତିତ୍ୱ କେମିତି, ତାଙ୍କର ଜୀବନ କେମିତି, ତାହାର ପରିଚୟ ଦେଇଥାଏ। ସେ ମୁକ୍ତି ଇତିହାସର ସହପାତ୍ରୀ, ତାହାର ପରିଚୟ ଦିଏ, ପ୍ରମାଣ ଦିଏ। ଜୀବନରେ ଅନେକ ସମୟରେ ଆମର ଅନେକ ମୂଲ୍ୟବାନ ସମୟ ଆମେ ଅନ୍ୟଠାରୁ ପ୍ରଶଂସା ପାଇବା ପାଇଁ, ଅନ୍ୟର ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ ଅତିବାହିତ କରିଦେଇଥାଉ ବା ପରିଶ୍ରମ କରିଥାଉ। ବର୍ତ୍ତମାନ ସମୟରେ ଏଇଟା ସୋସିଆଲ ମିଡ଼ିଆର ପ୍ରଭାବ ରହିଛି ସମସ୍ତଙ୍କ ଜୀବନରେ। ଭଲ ମନ୍ଦ ଦୁଇ ପ୍ରକାର ପ୍ରଭାବ ରହିଛି, ବିଶେଷ ଭାବରେ ଯୁବପିଢ଼ିମାନଙ୍କ ଉପରେ ଅଛି ଏହାର ପ୍ରଭାବ ଅଧିକ। ଆଜିକାଲି ଯୁବକ ଯୁବତୀମାନେ ଅନେକ ଆପ୍ସ ଅଛି, ଫେସବୁକ୍, ଟିକ୍ଟକ୍, ଅନେକ ଆପ୍ସ ଯେଉଁଥିରେ ଭିଡ଼ିଓ, ଅଜବ ଗଜବ ଭିଡ଼ିଓ, ଫଟୋସ୍ ପୋଷ୍ଟ କରନ୍ତି। କ'ଣ ପାଇଁ? କେବଳ ଗୋଟେ ଲାଇକ୍ ପାଇବା ପାଇଁ। ତାପରେ ଚେକ୍ କରନ୍ତି ଯେ ମୋତେ କେତେ ଜଣ ଲାଇକ୍ କରିଛନ୍ତି। ଏହିସବୁ ଆଜିକାଲିର ଯୁବପିଢ଼ିମାନଙ୍କର ଆଗ୍ରହ ବା ଇଣ୍ଟରେଷ୍ଟ ଆମେ କହିବା। କିନ୍ତୁ ଏଇଠି ଦେଖନ୍ତୁ, ଏହି ବାକ୍ୟ ଦ୍ୱାରା ଆମେ ଜାଣିପାରୁଛୁ
ଯେ ଈଶ୍ୱର କୁମାରୀ ମାରିଆଙ୍କୁ ଲାଇକ୍ କଲେ, ସେଥିପାଇଁ ପ୍ରମାଣିତ କଲେ ଦୂତଙ୍କ ମାଧ୍ୟମରେ କି କୁମାରୀ ମାରିଆ ବା ମାରିଆ ତୁମେ ଈଶ୍ୱରଙ୍କର ଅନୁଗ୍ରହର ପାତ୍ରୀ। ଆଉ ଦୂତ ସ୍ୱୟଂ ଆସିକି ତାଙ୍କୁ କହିଲେ ନମସ୍ତେ ମାରିଆ, ମାରିଆଙ୍କୁ ନମସ୍କାର ଦେଲେ ଦୂତ। ପ୍ରିୟ ଭାଇ ଭଉଣୀମାନେ, ଲୋକମାନଙ୍କର ଲାଇକ୍ ପାଇବା ପାଇଁ ଆମେ କ'ଣ ନା କ'ଣ କରିଥାଉ, କିନ୍ତୁ ପ୍ରଭୁଙ୍କର ଲାଇକ୍ ପାଇବା ପାଇଁ ଆଜି ପର୍ଯ୍ୟନ୍ତ ଆମେ କ'ଣ କରିଛୁ? କୁମାରୀ ମାରିଆ ତାଙ୍କ ଜୀବନ ଦ୍ୱାରା ଈଶ୍ୱରଙ୍କର ପ୍ରଶଂସା ପାଇଲେ, ଈଶ୍ୱରଙ୍କର ଲାଇକ୍ ପାଇଲେ, ଈଶ୍ୱରଙ୍କର ଠାରୁ ସ୍ୱର୍ଗୀୟ ପ୍ରମାଣପତ୍ର ପାଇଲେ। ଆଉ ମଧ୍ୟ ପରିବାରରେ ଆମେ ଦେଖିବା, ବାପା ମା ସନ୍ତାନ ସନ୍ତତି ଏକ ଅନ୍ୟ ଠାରୁ ଉତ୍ତମତାର, ମୁଁ ଭଲ ବାପା ଭଲ ମା କି ଭଲ ସନ୍ତାନ ସନ୍ତତିର ପ୍ରମାଣ ପାଇବା ପାଇଁ ଚେଷ୍ଟା ଚଲାଇଥାନ୍ତି, କାମ କରିଥାନ୍ତି, କଠିନ ପରିଶ୍ରମ କରିଥାନ୍ତି। କିନ୍ତୁ ଉତ୍ତମ ଜୀବନ ବା ଉତ୍ତମ ଏବଂ ପବିତ୍ର ଜୀବନଯାପନ ଦ୍ୱାରା ହିଁ ଆମେ ଅନ୍ୟମାନଙ୍କୁ ଈଶ୍ୱରଙ୍କର ଅନୁଗ୍ରହର ପାତ୍ର ବା ପାତ୍ରୀ ହେବା ପାଇଁ ସାହାଯ୍ୟ କରିପାରିବା, ଆଉ ତା ପାଇଁ ଆମେ କମ୍ ପରିଶ୍ରମ କରିଥାଉ। ଆଉ ମଧ୍ୟ ଜୀବନକୁ ସୁରକ୍ଷିତ ରଖିବା ପାଇଁ ଅନେକ ପରିଶ୍ରମ କରିଥାଉ, ଧନ ଅର୍ଜନ କରିବାରେ କି ସେ ଧନ ମାଧ୍ୟମରେ ମୋର ଭବିଷ୍ୟତ ସୁରକ୍ଷିତ ରହିବ। ଅନେକ ସମୟରେ ଧନ ଅର୍ଜନ କଲାବେଳେ ବାମ ଡାହାଣ କରିବା ପାଇଁ ମଧ୍ୟ ଆମେ ପଛେଇ ନଥାଉ, ଭଲମନ୍ଦ ଦେଖିନଥାଉ, ତା ପାଇଁ ଦେଖିବାକୁ ଆମ ପାଖରେ ସମୟ ନଥାଏ। ପ୍ରିୟ ଭାଇ ଭଉଣୀମାନେ, କିନ୍ତୁ ଏହିସବୁ ବେଶୀ ସମୟ ତିଷ୍ଠି ରହିପାରିବ ନାହିଁ, ଏଇଟା କ୍ଷଣସ୍ଥାୟୀ, ଶେଷ ହୋଇଯିବ, ମୂଲ୍ୟହୀନ। ଯାହା ରହିବ ତାହା କେବଳ ଈଶ୍ୱରଙ୍କ ଠାରୁ ପ୍ରାପ୍ତ ପ୍ରମାଣପତ୍ର, ଆଉ ତାହା ହେଉଛି ଈଶ୍ୱରଙ୍କର ଅନୁଗ୍ରହ। ଲୁକ୍ ଲିଖିତ ସୁସମାଚାର ଅଧ୍ୟାୟ 12:16-20 ଆମେ ପାଉ ଜଣେ ନିର୍ବୋଧ ବା ମୂର୍ଖ ଧନୀ ବ୍ୟକ୍ତିର କାହାଣୀ। ସେ ଧନ ଅର୍ଜନ କଲା ପରେ କ'ଣ କହିଥାଏ, ମୋର ପାଖରେ ଏତେ ଧନ ଅଛି ଯେ, ଏତେ ସମ୍ପତ୍ତି ଅଛି ଯେ ମୋର ଅମାରରେ ଜାଗା ନାହିଁ, ଅମାରକୁ ଭାଙ୍ଗି ଦେଇ ନୂଆ ଅମାର କରି ସେଠି ସବୁ ସମ୍ପତ୍ତି ରଖିବି ଏବଂ ଜୀବନସାରା ଆରାମରେ ରହିବି। କିନ୍ତୁ ତାହା ହୁଏ କି ନାହିଁ, ଈଶ୍ୱର ତାକୁ କ'ଣ କହନ୍ତି, ମୂର୍ଖ ଆଜି ହିଁ ତୋ ଜୀବନ ତୋଠାରୁ ଛଡ଼େଇ ନିଆ ଯିବ, ଆଉ ସେହି ରାତିରେ ସେ ବ୍ୟକ୍ତି ମରିଯାଏ, ତା'ର ଧନ ସମ୍ପତ୍ତି ଆଉ କିଛି ମୂଲ୍ୟ ରହିଲା ନାହିଁ, ସବୁ ମୂଲ୍ୟହୀନ ହୋଇଗଲା। ପ୍ରିୟ ଭାଇ ଭଉଣୀମାନେ, ଆମର ଜୀବନ ମଧ୍ୟ ସେମିତି, ଆମେ ଯେତେ ପରିଶ୍ରମ କରୁଛୁ, ଆମର ପରିଶ୍ରମ, ଆମର ବୁଦ୍ଧି, ଆମର କଲେଜର କି ସ୍କୁଲର ପ୍ରମାଣପତ୍ର, ଫାର୍ଷ୍ଟ ଡିଭିଜନ ପାସ୍ କରିବା, ଯାହା କରିବା କି ଆମର ସୁନ୍ଦରତା, ସବୁ ଏ ଦୁନିଆ ପାଇଁ, କେବଳ ସ୍ୱର୍ଗ ପାଇଁ ନୁହେଁ। ଯଦି ଆମେ ଆମର ଜୀବନକୁ ଈଶ୍ୱରଙ୍କର ବାକ୍ୟ ଅନୁସାରେ ପରିଚାଳିତ ନ କରୁଛୁ, ସେହି ଯେଉଁ ସଫଳତା ଅଛି ତାକୁ ଆମେ ଈଶ୍ୱରଙ୍କର ମହିମା ପାଇଁ ବା ଈଶ୍ୱରଙ୍କର ବାକ୍ୟ ପ୍ରଚାର ପାଇଁ ଉପଯୋଗ କରୁନୁ, ହେଲେ ତାହା ବ୍ୟର୍ଥ, କିଛି ଅର୍ଥ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ସ୍ୱର୍ଗୀୟ ପ୍ରମାଣପତ୍ର ପାଇବା ପାଇଁ ଅର୍ଥାତ୍ ଈଶ୍ୱରଙ୍କର ଅନୁଗ୍ରହର ପାତ୍ର ଏବଂ ପାତ୍ରୀ ହେବା ପାଇଁ କୁମାରୀ ମାରିଆ ଆମର ସହାୟକ, ତାଙ୍କୁ ଆମେ ଆସନ୍ତୁ ଆମ ଜୀବନର ଆଦର୍ଶ ରୂପେ ଗ୍ରହଣ କରିବା, ତାଙ୍କୁ ଅନୁକରଣ କରିବା, ସେବା ମନୋଭାବ ଧାରଣ କରି ଆବଶ୍ୟକତାରେ ପଡ଼ିଥିବା ଲୋକମାନଙ୍କର ସାହାଯ୍ୟ କରି ଦାନ କରି ପରିବାରରେ ମଣ୍ଡଳୀରେ ସମାଜରେ ପ୍ରେମ ଶାନ୍ତି ଏକତା ବିଶ୍ୱାସର ମାଧ୍ୟମ ବା ଚ୍ୟାନେଲ ହୋଇ ମୁକ୍ତି କାର୍ଯ୍ୟରେ ସହଭାଗୀ ହେବା, ଏହା ହିଁ ଆମକୁ ସ୍ୱର୍ଗୀୟ ପ୍ରମାଣପତ୍ର ପ୍ରଦାନ କରିବ, ଈଶ୍ୱରଙ୍କର ଅନୁଗ୍ରହ ଆମକୁ ଦେବ। ବର୍ତ୍ତମାନ ସମୟ କଷ୍ଟକର ସମୟ, ସାରା ପୃଥିବୀ କରୋନା ମହାମାରୀ ସହିତ ଯୁଦ୍ଧ କରୁଅଛି, ଏହି ମହାମାରୀର ପ୍ରକୋପର ପରିସ୍ଥିତି ଆମ ପାଇଁ ଗୋଟିଏ ଉତ୍ତମ ସୁଯୋଗ ବା ଉତ୍ତମ ସମୟ, ଯେଉଁ ସମୟରେ ଆମେ କୁମାରୀ ମାରିଆଙ୍କର ଅନୁକରଣ କରି ଈଶ୍ୱରଙ୍କର ଅନୁଗ୍ରହର ପାତ୍ର ଏବଂ ପାତ୍ରୀ ହୋଇପାରିବା, କୁମାରୀ ମାରିଆଙ୍କ ପରି ଈଶ୍ୱରଙ୍କର ବାକ୍ୟ ଅନୁଯାୟୀ ଜୀବନଯାପନ କରି ଅନ୍ୟମାନଙ୍କର ମୁକ୍ତି ପାଇଁ ନିଜ ଜୀବନକୁ ଦେଇ ଆମେ ଈଶ୍ୱରଙ୍କର ଅନୁଗ୍ରହର ପାତ୍ର ଏବଂ ପାତ୍ରୀ ହୋଇପାରିବା, ପ୍ରଭୁଙ୍କ ପାଇଁ ଜୀବନ ଅତିବାହିତ କରିବା, ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବା କର୍ମରେ ଏବଂ ବଚନରେ। ଆସନ୍ତୁ ଈଶ୍ୱରଙ୍କ ବାକ୍ୟକୁ
ପ୍ରତିଦିନର ଜୀବନରେ ବା କାର୍ଯ୍ୟରେ ଆମେ ସାମିଲ କରିବା ଆମ ଜୀବନରେ, ଆଉ ସ୍ୱର୍ଗକୁ ଚାହିଁ ଏହି ଜଗତରେ ଜୀବନଯାପନ କରିବା, ଏବଂ ନିଜ ପାଇଁ ଆଉ ଅନ୍ୟ ପାଇଁ ଯିଏ ପ୍ରତିଦିନ ଆମ ସମ୍ପର୍କରେ ଆସୁଛନ୍ତି ସେମାନଙ୍କର ସମସ୍ତଙ୍କ ପାଇଁ ଆମେ ଅନୁଗ୍ରହ ଆଣିବା, ଅନୁଗ୍ରହ ପ୍ରାପ୍ତ ହେବାର କାରଣ ହେବା। ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱରଙ୍କ ଅନୁଗ୍ରହର ପାତ୍ରୀ ମା ମାରିଆ ବା କୁମାରୀ ମା ମାରିଆ ଆମ ସମସ୍ତଙ୍କୁ ଏହି କାର୍ଯ୍ୟରେ ସାହାଯ୍ୟ କରନ୍ତୁ। ଆମେନ୍। ଜୟ ଯୀଶୁ।